କେଦାରନାଥର ରହସ୍ୟମୟ କୁଣ୍ଡ। ମନ୍ଦିରର 500 ମିଟର ଦୂରରେ ରହିଛି ରେତସ କୁଣ୍ଡ। ରେତସ କୁଣ୍ଡରେ ରହିଛି ରହସ୍ୟମୟ କାହାଣୀ। ଓମ୍ ନମଃ ଶିବାୟ କହିଲେ ରେତସ କୁଣ୍ଡରେ ଉଠେ ପାଣି ଫଟକା। ଉତ୍ତରାଖଣ୍ଡରେ ସବୁବେଳେ ଦେବୀ ଦେବତାଙ୍କ ସତ୍ତା ରହିଆସିଛି। ସେଠାକାର ମନ୍ଦିରରେ ଅନେକ ସମୟରେ ଅଲୌକିକ ଘଟଣା ଦେଖିବାକୁ ମିଳିଥାଏ। ଏଠାରେ ମଧ୍ୟ ଅନେକ ରହସ୍ୟମୟ କୁଣ୍ଡ ରହିଛି ଯେଉଁଠାରେ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଥାଏ। ଏଥିମଧ୍ୟରୁ କେଦାରନାଥର ଏମିତି ଏକ କୁଣ୍ଡ ରହିଛି ଯେଉଁଠାରେ ଅତି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଥାଏ। କେଦାରନାଥ ମନ୍ଦିରଠାରୁ 500 ମିଟର ଦୂରରେ ରହିଛି ଏହି ରେତସ କୁଣ୍ଡ। ଏଠାରେ ଓମ୍ ନମଃ ଶିବାୟ କହିବା ମାତ୍ରେ ଏହି ସ୍ଥାନରେ ପାଣି ଫୋଟକା ଉଠିବାର ଦେଖିବାକୁ ମିଳିଥାଏ। ଏଥିସହ ଏହି କୁଣ୍ଡର ଜଳ ପିଇବା ମାତ୍ରେ ମଣିଷ ଶିବରୂପୀ ହୋଇଯାଏ। ଦେଖାଯାଏ ଯେତେଥର ଏହି କୁଣ୍ଡ ପାଖରେ ଓମ୍ ନମଃ ଶିବାୟ ନହେଲେ ଶିବଙ୍କ ଯେକୌଣସି ନାମ ନେଲେ ଏହି ସ୍ଥାନରେ ପାଣି ଫୋଟକା ଉଠିଥାଏ। ଏହି କେଦାରନାଥରେ 5ଟି ରହସ୍ୟମୟ କୁଣ୍ଡ ରହିଛି। ଏହି କୁଣ୍ଡଗୁଡ଼ିକ ହେଉଛି ହଂସକୁଣ୍ଡ, ରେତସ କୁଣ୍ଡ, ଉଦକ କୁଣ୍ଡ, ହବନ କୁଣ୍ଡ ଏବଂ ଅମୃତ କୁଣ୍ଡ। ସବୁ କୁଣ୍ଡରେ ଜଡ଼ିତ ହୋଇ ରହିଛି ରହସ୍ୟମୟ ଘଟଣା। ଏହି ରେତସ କୁଣ୍ଡର ରହସ୍ୟ ଘଟଣା ପଛରେ ରହିଛି ଏକ ପୌରାଣିକ କାହାଣୀ। କୁହାଯାଏ କାମଦେବ ଏଠାରେ ଭସ୍ମ ହେବା ପରେ ଦେବୀ ରତି ବିଳାପ କରି ଏଠାରେ କ୍ରନ୍ଦନ କରିଥିଲେ। ଏହି କୁଣ୍ଡର ଏପରି ଅଲୌକିକ ଘଟଣା ଦେଖିଲେ ନିଶ୍ଚିତ ଭାବେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ତେବେ ନାସା ମଧ୍ୟ ଏହି ରହସ୍ୟ କୁଣ୍ଡର ପର୍ଦ୍ଦା ଉଠାଇପାରି ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।